ଡ୍ରାଇଭର ଏକ ଦୁଃଖମୟ ଜୀବନର ନାଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ ଜୀବନ, ହେଲେ ଡ୍ରାଇଭରର ଜୀବନ ବଡ଼ ଦୁଃଖଦାୟକ। ଡ୍ରାଇଭର ହେବାକୁ ହେଲେ ପ୍ରଥମେ ହେଲ୍ପର ହେବାକୁ ପଡ଼ିଥାଏ। ହେଲ୍ପର ପରେ ଡ୍ରାଇଭର ହେଲେ ନିଜର ପରିବାରବର୍ଗଙ୍କୁ ଛାଡ଼ି, ନିଜର ଛୁଆ ପିଲାଙ୍କ ପାଇଁ ପେଟ ପୋଷିବା ପାଇଁ, ଅର୍ଥ ରୋଜଗାର ଆଶାରେ ଘର ସଂସାର ଛାଡ଼ି ବିଭିନ୍ନ ଅଞ୍ଚଳର ବହୁ ଦୂରକୁ ଯାଇ ଗାଡ଼ି ଚଲାଇଥାନ୍ତି। ଗାଡ଼ି ଚଲାଇବା ବଡ଼ କଷ୍ଟକର ହୋଇଥିଲା ବେଳେ ପ୍ରଥମେ ନିଜର ସ୍ୱାସ୍ଥ୍ୟ ଭଲ ରହିଲେ ତା ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ଭାଇ ସକ୍ଷମ ହୋଇଥାନ୍ତି। ଅନେକ ଡ୍ରାଇଭର ଶିକ୍ଷିତ ଥାଇ ମଧ୍ୟ କୌଣସି କାମଧନ୍ଦା ନ ମିଳିବାରୁ ସେମାନେ ଯୁବକ ସମୟରୁ ହିଁ ଗାଡ଼ି ଲାଇନ୍ରେ ଯାଉଥିବା ଜଣାପଡ଼ିଛି। ଚାଳକ ଯଦି ଯୁବକ ହୋଇଥାଏ ଏବଂ ସେମାନେ ଗାଡ଼ି ଲାଇନ୍ରେ ଯାଇଥାନ୍ତି, ତାହେଲେ ସେମାନେ ନିଜର ବାପା, ମା, ଭାଇ, ଭଉଣୀ, ଘର ଦ୍ୱାର ଛାଡ଼ି ସହର କ'ଣ, ରାଜ୍ୟ ବାହାରକୁ ବି ପେଟ ପୋଷିବା ପାଇଁ ଦୂରଦୂରାନ୍ତକୁ ଯାଇଥାନ୍ତି। ସେହିପରି ଡ୍ରାଇଭର ଯଦି ବିବାହିତ ହୋଇଥାଏ, ତାହେଲେ ସେମାନେ ନିଜ ପତ୍ନୀ, ବାପା ମା ଓ ପିଲାଛୁଆଙ୍କୁ ଛାଡ଼ି ନିଜର କାର୍ଯ୍ୟକ୍ଷେତ୍ରରେ ଲାଗି ପଡ଼ନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଏ ଗାଡ଼ି ଲାଇନ୍ରେ ଖାଇବା ପିଇବାରେ କୌଣସି ଟାଇମ୍ ଟେବୁଲ୍ ନଥାଏ। ଯେଉଁଠି ଗାଡ଼ି ରଖିଲେ ରାସ୍ତା କଡ଼ରେ ଛିଡ଼ା ହୋଇ ପେଟ ପୂଜା କରିଥାନ୍ତି। ଏଠାରେ ଦୁଃଖ ରହିଛି ଯେ ସେମାନେ ନିଜର ଘରକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ବିଭିନ୍ନ ଦାୟିତ୍ୱରେ ରହିଥିବା ଯୋଗୁଁ ସେମାନେ ନିଜ ପରିବାରବର୍ଗଙ୍କ ପାଖରେ ପହଞ୍ଚି ପାରୁନଥାନ୍ତି। ଯଦି ରାସ୍ତାରେ ଗାଡ଼ି ଖରାପ ହୋଇଗଲା, ତାହେଲେ ସରିଗଲା ପାଠ। ଜଙ୍ଗଲ ରାସ୍ତା ହେଉ କି ଗାଁ ରାସ୍ତା, ସେଇଠାରେ ହିଁ ପଡ଼ି ରହିଥାନ୍ତି। କେବଳ ଏତିକିରେ କଥା ସରିନି। ନିଜ କୁଟୁମ୍ବ, ପରିବାର, ସ୍ୱଜନ ଅପେକ୍ଷା କରି ଥକିଗଲେ ମଧ୍ୟ ମୁହଁ ଦେଖିବା ସମ୍ଭବ ହୋଇନଥାଏ। ଏତେ ସବୁ ପରେ ଓଡ଼ିଆରେ ଥିବା ଗୋଟିଏ ଢଗ ବାକି ସବୁ ବିଷୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଢଗଟି ହେଉଛି ଡ୍ରାଇଭରଙ୍କ ଅନେକ ସ୍ୱାମୀ। ଅର୍ଥାତ୍ ମାଲିକ ପାଖରୁ ଗାଡ଼ି ନେଇ ବାହାରିବା ପରଠାରୁ ପହଞ୍ଚିବା ପର୍ଯ୍ୟନ୍ତ ଲୋଡିଂ, ଅନଲୋଡିଂ, ରାସ୍ତାରେ ପରିବହନ ବିଭାଗ, ପୋଲିସ, ଟୋଲ୍ ଗେଟ୍ ସମସ୍ତେ କେବେ ଏ ଭାଇଙ୍କ ସହିତ ଭଲରେ କଥା ହେବା ଦେଖାଯାଏ ନାହିଁ। ଥରେ ଥରେ ଲାଗେ, ଏମାନେ କ'ଣ ଏତେ ଘୃଣ୍ୟ? ଆମ ମତରେ ନୁହେଁ। କାରଣ ଏମାନଙ୍କ ପାଇଁ ଆଜି ଆମ ଘରେ ରାସନ, ଏମାନଙ୍କ ପାଇଁ ଆଜି ଆମ ଘରେ ଗ୍ୟାସ୍, ଏମାନଙ୍କ ପାଇଁ ଆମେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିପାରୁ। ଥରେ ଚିନ୍ତା କରିବା ସମୟ ଆସିଛି। ଆମ ପାଇଁ ତଥା ନିଜ ପରିବାର ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଏହି ଚାଳକ ବନ୍ଧୁମାନଙ୍କ ସହିତ ଭଲରେ କଥା ହେବା, ଟିକେ ମିଠା କଥା ହେବା, ତାଙ୍କ ଦୁଃଖ ପରୋକ୍ଷରେ ଲାଘବ କରିବା ପାଇଁ ସହାୟକ ହୋଇପାରେ ବୋଲି ଲୋକେ ଟିକେ ଭାବିବା କଥା। ମୋ ନାଁ ମନୋରଞ୍ଜନ ସାହୁ। ମୁଁ ଜଣେ ଡ୍ରାଇଭର। ହେଲେ ଆପଣ ଡ୍ରାଇଭର ଜୀବନରେ ଆପଣ କ'ଣ କେମିତି ଜାଣିଛନ୍ତି? ଆପଣ ଟିକେ ଆପଣଙ୍କ ଜୀବନ କାହାଣୀ ଟିକେ କୁହନ୍ତୁ। ଡ୍ରାଇଭର ଜୀବନଟା ତ ଗୋଟେ ବହୁତ ମାନେ ଦୁଃଖ ଭରା। ଘର ଦ୍ୱାର ଛାଡ଼ିକିରି ଆମେ ମାନେ ବାହାରେ ରହୁଛୁ। ଗାଡ଼ି ଖରାପ ହେଲେ ବି ରହିଯାଉଛୁ ବାହାରେ। ଆଉ କଷ୍ଟ ତ ବହୁତ ଡ୍ରାଇଭର ଜୀବନରେ। ସେ ଭିତରେ ଆପଣ କେମିତି ପରିବାର ପୋଷୁଛନ୍ତି କେମିତି ଆପଣ? ହଁ ତ ସବୁ କେତେବେଳେ ଆସୁଛନ୍ତି? ପରିବାର କେତେବେଳେ ଆପଣ ଭେଟ କରୁଛନ୍ତି? ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ଘର ଦ୍ୱାର ଛାଡ଼ିକିରି। ପରିଚୟଟା ଦିଅନ୍ତୁ। ଆପଣ ଡ୍ରାଇଭର ଜୀବନରେ କେମିତି କ'ଣ, ଆପଣ ଟିକେ କୁହନ୍ତୁ। ଆଜ୍ଞା, ଆମର ଘର ହେଉଛି ଦେବଗଡ଼। ଆମେ କୌଣସି କାମ ନାଇଁ ପାଇବାରୁ ଡ୍ରାଇଭର କାମ ଆମେ ଶିଖିଛୁ। ଡ୍ରାଇଭର କାମ ଶିଖିଛୁ। ଆମର ଖାଇବା, ପିଇବା, ଶୋଇବା, ବସବା ବହୁତ କଷ୍ଟ। ଆଉ ମୁଇଁ ଦେବଗଡ଼ରୁ ଆସିକିରି ବଣେଇ ଅଞ୍ଚଳରେ ବାଲି ଟାଣୁଛି।